ଓଁ ନମଃ ଶିବାୟ। ମୋର ଚ୍ୟାନେଲଟିକୁ ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣଙ୍କୁ ଆଜି ବହୁତ ଗୋଟେ ଭଲ କଥା କହିବାକୁ ଚାହେଁ, ଯାହାକି ସେ କଥାଟି ତୁଳସୀ ଗଛ ଉପରେ। ଆଉ ତାର ମଧ୍ୟ କିଛି କର୍ମ ଥାଏ, ଯାହାକି ଆପଣ ଚାହିଁଲେ ସେ କର୍ମଟିକୁ କରିପାରିବେ। ଆଉ ସେ କର୍ମଟି ଆପଣ କରିସାରିଲା ପରେ ଆପଣଙ୍କର ଯାହାକି ନିଜ ଶରୀରର ସେ ସୌନ୍ଦର୍ଯ୍ୟ ଫେରିଆସିବ। ଆପଣମାନଙ୍କୁ ଲୋକମାନେ ଦେଖିଲେ ଏକ ପ୍ରକାର ସାଲ୍ୟୁଟ୍ କରିବେ ଆଉ ବହୁତ ଭଲ ପାଇବା ମଧ୍ୟ ଦେବେ। ସେଇଟା ହେଉଛି ଯାହାକି ଅଟୋମେଟିକ୍ ହେଇଯିବ। ଲୋକ ଆପଣଙ୍କୁ ଦେଖିଲେ ସମ୍ମାନ ମଧ୍ୟ ଦେବେ ଯେମିତି। ଆଉ ଆପଣଙ୍କ ମୁହଁର ଗ୍ଲେଜ୍ ଏମିତି ଆସିବ ଯେ ଯେମିତି ଶହେ ମାନେ ହଜାର ହଜାର ଭିଡ଼ ଭିତରେ ଯଦି ଆପଣ ଚାଲି ଯାଉଥିବେ, ଲୋକମାନେ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ କି ଆପଣ ଏମିତି ଏତେ ଗ୍ଲେଜ୍ କେମିତି ହେଲେ, ଏତେ ସୁନ୍ଦର କେମିତି ହେଲେ କି ଏତେ ପ୍ରେଷ୍ଟିଜ୍ କେମିତି ବନେଇଲେ। ଏଇସବୁ କଥା ପ୍ରାୟ ହେବ। ତ ଦୋସ୍ତ, ମୁଁ ଆଜି ଗୋଟେ ଏମିତି କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କି ଆପଣଙ୍କର ଯେତେ ଇଚ୍ଛା ଥିବ ସେତେ ପୂରଣ ହୋଇଯିବ, ଆପଣଙ୍କ ନ ହେବା କାମ ବି ହେଇଯିବ। ଆଉ ଏଇଟା ଗୋଟେ ଗଣତାନ୍ତ୍ରିକ କଥା, ଯାହାକି ମୁଁ ଆପଣଙ୍କୁ ଆଜି କହୁଛି। ଆଉ ଦୋସ୍ତ, ମୁଁ ଆପଣଙ୍କୁ ଯେଉଁ ଯେମିତି କହିବି ଆପଣ ସେମିତି ହିଁ କରିବେ। ଆପଣ ଯେତେ ଦୁଃଖରେ ଥାଆନ୍ତୁ କିମ୍ବା ଯେତେ କଷ୍ଟରେ ଥାଆନ୍ତୁ କିମ୍ବା ଆପଣ ଯେଭଳି ପରିସ୍ଥିତିରେ ଥାଆନ୍ତୁ, ଯଦି ଏଇ ମୋ କଥା କହିବା ଅନୁସାରେ ଆପଣ ଗୋଟିଏ କଥା କରିବେ, ତାହେଲେ ଆପଣଙ୍କ ଦିନ ବହୁତ ଖୁସିରେ ଯିବ, କଟିଯିବ। ଆପଣ କେବେ ବି ହଇରାଣ ହେବେନି, କୌଣସି ଦୁଃଖରେ ବି ପଡ଼ିବେନି। ଆପଣଙ୍କର ନ ହେଉଥିବା କାମ ବି ହେଇପାରିବ। ତ ଦୋସ୍ତ, ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ କାମଟି, ଏଇଟା ହେଉଛି ତୁଳସୀ ଗଛ, ଯାହାକି ଆପଣ ସମସ୍ତଙ୍କ ଚଉରାରେ ବି ହେଇଥିବ ଏବଂ ଆପଣଙ୍କ ବାଡ଼ିରେ ବି ଲଗାଯାଇଥିବ। ଆପଣ ଦୋସ୍ତ କ'ଣ କରିବେ? ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ହିଁ କାମ କରିବା ପାଇଁ ପଡ଼ିବ, ଯାହାକି ଆପଣ ବଜାରରେ ବିକ୍ରି ହେଉଥିବା ନାଲି ସୂତା ଆଣିବେ, ଯାହାକି ସେ ନାଲି ସୂତା ଆପଣଙ୍କର 3 ହାତ ହେଉଥିବ। 3 ହାତ ନାଲି ସୂତା ଆଣି ତୁଳସୀ ପତ୍ର ଯାହାକି 7ଟି ଆଣିବେ। 3 ହାତ ନାଲି ଫିତାରେ ତୁଳସୀ ପତ୍ର ଯେମିତି ଗଣ୍ଠି ପକାନ୍ତି, ସେମିତି ଆପଣ ଗଣ୍ଠି ପକାଇବେ। ଆଉ କିଛି ସିନ୍ଦୁର ମଧ୍ୟ ଆଣିଥିବେ, ଆଉ ସିନ୍ଦୁରଟିକୁ ସେ ତୁଳସୀ ପତ୍ରରେ ଲଗାଇବେ। ଲଗାଇ ସାରିକି ଆପଣ ଯେଉଁ ତୁଳସୀ ଗଛରୁ ଆଣିଥିବେ, ସେହି ତୁଳସୀ ଗଛ ମୂଳରେ ଆପଣ ଏଇ ବାନ୍ଧିକି ଥୋଇଦେବେ। ଥୋଇ ସାରିକି ଯେଉଁ ସିନ୍ଦୁର ଆଣିଥିବେ, କିଛି ବାନ୍ଧିଥିବା ଗଣ୍ଠି ଉପରେ ଦେବେ ଏବଂ ଆଉ କିଛି ଆପଣ ଯେଉଁ ତୁଳସୀ ଗଛରୁ ଆଣିଥିବେ, ସେଇ ମା ବୃନ୍ଦାବତୀଙ୍କ କତିରେ ବି କିଛି ତୁଳସୀ ଲଗାଇବେ। ଏବଂ ତାହାପରେ ଆପଣ ଏମିତି ଥୋଇଦେବେ। ଥୋଇ ଦେଇ ସାରିକି ଆପଣ ଯିବେ ସ୍ନାନ କରିବା ପାଇଁ। ତ ସ୍ନାନ କରିକି ଆସିକି ଆପଣ ମା ବୃନ୍ଦାବତୀଙ୍କୁ ନମସ୍କାର କରିବେ। ନମସ୍କାର କରିସାରିଲା ପରେ ଏହି ଯେଉଁ 3 ହାତ ନାଲି ସୂତାରେ ଏଇ ଯେଉଁ 7ଟି ତୁଳସୀ ପତ୍ର ବାନ୍ଧିଥିବେ, ତାକୁ ଆଣିବେ। ତାକୁ ଆଣିକି ପ୍ରଭୁ ମା ବୃନ୍ଦାବତୀକି ସ୍ମରଣ କରିକି ଏହାକୁ ଯଦି ପୁରୁଷ ଲୋକ ହେଇଥିବେ ତାହେଲେ ଡାହାଣ ହାତରେ ପିନ୍ଧିବେ ଏବଂ ଯଦି ସ୍ତ୍ରୀ ଲୋକ ହେଇଥିବ ସିଏ ବାଁ ହାତରେ ପିନ୍ଧିବେ। ଏବଂ ପିନ୍ଧି ସାରି ମା ବୃନ୍ଦାବତୀକି ସ୍ମରଣ କରିବେ। ଏହାକୁ 3 ଦିନ କରି ଦେଖନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣ ଯେତେ ବଡ଼ ଅସୁବିଧାରେ ପଡ଼ିଥିଲେ ସେଇଟା ବି ଆପଣ ସେ ଅସୁବିଧାରୁ ବାହାରି ମଧ୍ୟ ଆସିବେ। ତ ଏତିକି କରି ମୁଁ ମୋର ରହୁଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବହୁତ ବହୁତ କିଛି ନୂଆ ଜିନିଷ ଜାଣିବା ପାଇଁ ଲାଇକ୍ ମଧ୍ୟ ଭିଡ଼ିଓଟି କରନ୍ତୁ।